କେହି କେବେ ଇଚ୍ଛା କରି ତା ପ୍ରେମକୁ ହରାଇ ଦିଏ ନା। ଯିଏ ବି ହରାଇଥାଏ ପ୍ରେମ କିନ୍ତୁ ଲୁଚିଥାଏ ଶିରା ପ୍ରଶିରାରେ। ଇଏ କେମିତିଆ ମୋହର୍କ୍ୟ ମୋହଟେ, କେବେ ତାକୁ ହୁଏ ନାହିଁ ଭୁଲି। ଇଏ କେମିତିଆ ଲହୁଲୁହ ମଧୁର ମହ୍ଲାର, ଯାହା ପାଖରେ ରଜି ହୁଏ ନାହିଁ ଆକ୍ରୋଶ ଓ କ୍ଷୋଭ। ଆକ୍ତାମାକ୍ତା ହେଇଯାଏ ସମଗ୍ର ମନସ୍ତତ୍ଵ। କେବେ ଛାଡ଼ି ଆସିଥିବା ଇତିବୃତ୍ତି ନିରୋଳାରେ କେବେ ପଢ଼ି ହୁଏନି ନିଜ ଆତ୍ମଜୀବନର ଆତ୍ମିକ ଅବଶୋଷ। ପୃଷ୍ଠା ଲେଉଟାଇଲେ ଦିଶିଯାଏ ତମଠୁ ଆରମ୍ଭ, ପୃଷ୍ଠା ବନ୍ଦ କଲେ ଦିଶିଯାଏ ତମଠୁ ଶେଷ। ତେବେ ଏଇ ଶେଷର ଠିକଣା ବା କ'ଣ? ନା ଅପରାଧ ନା ଦଣ୍ଡ, ବରଂ ଭଲ ସେଇ ଶାସ୍ତି କାହାକୁ ନ ମିଳୁ। ସୃଜନ ସମ୍ଭାର ଜରିଆରେ ଆଜିର ଆକର୍ଷଣ, ଶାସ୍ତି, ଆଶା ଭଲ ଲାଗିବ ନିଶ୍ଚିତ। ଆମେ ପରସ୍ପର ଗୋଟିଏ କ୍ୟୁରେ ଛିଡ଼ା ହୋଇ ଆକାଶ ଛୁଆଁ ସ୍ୱପ୍ନ ଦେଖିଲେ। ଆମେ ପରସ୍ପର ଗୋଟିଏ କ୍ୟୁରେ ଛିଡ଼ା ହୋଇ ଆକାଶ ଛୁଆଁ ସ୍ୱପ୍ନ ଦେଖିଲେ। ପ୍ରଥମେ ମୁଁ ବିରୋଧ କରୁଥିଲି ପୃଥିବୀଠୁ ଆକାଶର ଅପୂର୍ଣ୍ଣ ଦୂରତ୍ୱ। ବଣମଲ୍ଲୀର ସୁଗନ୍ଧ ସଭିଙ୍କୁ ଆକର୍ଷିତ କରେ। ଅରମାଅରଣ୍ୟ ଭିତରେ ଅତି ଗୋପ୍ୟତାର ଖଣିସ୍ରୋତ। କୌଣସି ପାଇଁ ତାର ଅଳିଭ ଜିଗର। ଆମେ କିନ୍ତୁ ଭଡ଼ାଟିଆ ବେପାରୀ, ଅଦା ବେପାର କରି ଜାହାଜରେ ମୂଲତ ଉଡ଼ନ୍ତି। କାହାକୁ ହାରି ଗୁହାରି କରି ନିଜକୁ ଠକୁଥାନ୍ତି ପ୍ରତିଥର। ମୁଁ ବାରମ୍ବାର ତମକୁ କହିଛି ନା ସେସବୁ ସମ୍ଭବ ନୁହେଁ ମୋ ଦ୍ୱାରା। ମୁଁ ବାରମ୍ବାର ତମକୁ କହିଛି ନା ସେସବୁ ସମ୍ଭବ ନୁହେଁ ମୋ ଦ୍ୱାରା। ଆମେ ପରସ୍ପର ଗୋଟିଏ କ୍ୟୁରେ ଛିଡ଼ା ହୋଇ ଆକାଶ ଛୁଆଁ ସ୍ୱପ୍ନ ଦେଖିଲେ। ପ୍ରଥମେ ମୁଁ ବିରୋଧ କରୁଥିଲି ପୃଥିବୀଠୁ ଆକାଶର ଅଗଳନ ଦୂରତ୍ୱ। ତମେ କିନ୍ତୁ ବାରମ୍ବାର ଚିଠି କଲ। ତମେ କିନ୍ତୁ ବାରମ୍ବାର ଚିଠି କଲ। କାହାକୁ ହାରି ଗୁହାରି କରି ନିଜକୁ ଠକୁଥାନ୍ତି ପ୍ରତିଥର। ମୁଁ ବାରମ୍ବାର ତମକୁ କହିଛି ନା ସେସବୁ ସମ୍ଭବ ନୁହେଁ ମୋ ଦ୍ୱାରା। ବେଶ୍, ସେଇଠୁ ତ ଆରମ୍ଭ ହେଇଛି ଭୁଲ ଠିକ୍ର ଥିଓରି। ବେଶ୍, ସେଇଠୁ ତ ଆରମ୍ଭ ହେଇଛି ଭୁଲ ଠିକ୍ର ଥିଓରି। ଅମାବାସ୍ୟାର ଝଡ଼ ବୋହିଗଲା ଭାଗ୍ୟ ଉପରେ। କେବେ ହିସାବ ରଖିନଥିବା ଡାଏରୀ ପୃଷ୍ଠାରୁ ନିଗିଡ଼ି ପଡ଼ୁଥିବା ଯୌବନର ସ୍ୱଦସିକ୍ତ ପ୍ରବଣତା, ଆଉ ହାତ ପାତି ନଥିବା ମୋ ତମାମ ନୀରବତା। କେବଳ ଭରସା କରି ବଞ୍ଚିବାର ପ୍ରତିଶ୍ରୁତି ତମେ ମୋତେ ଜବରଦସ୍ତ ଯାଚିଥିଲ ନା। କେବଳ ଭରସା କରି ବଞ୍ଚିବାର ପ୍ରତିଶ୍ରୁତି ତମେ ମୋତେ ଜବରଦସ୍ତ ଯାଚିଥିଲ ନା। ଡହଳ ବିକଳ ଦୁଇଟି ଗୁଜୁରି ନଥିବା ଅଡ଼େଣା 10 ବର୍ଷର ମୋର ସାନ ଭାଇଟା କୋଉ ପୃଥିବୀର ଅନୁପମରେ ଲୁଚାଇଥାନ୍ତେ ସେମାନଙ୍କୁ, ଆଉ କେମିତି ଭାଙ୍ଗିଥାନ୍ତେ ସେମାନଙ୍କର ଅତୁଟ ହୃଦୟକୁ। ବହୁ ବହୁ ଅନ୍ଧାର ଦୁଃଖ ନୈରାଶ୍ୟପୂର୍ଣ୍ଣ ଏ ଅନ୍ଧ ଅବନିକା ଜୀବନ ସଚରାଚର ସୃଷ୍ଟିରେ ଏକା ତମକୁ ଥନ୍ଦି ହେବ। ଭୁଲ ହେଉ କି ଠିକ୍ ହେଉ, ତମରି କଥାକୁ ବେଦର ଘରମାନି ଅନ୍ୟାୟର ସୀମାରେଖା ଡେଇଁଯିବା। ବୋଧହୁଏ ସେଇମାନେ କେବେ ସ୍ଥାୟୀ ସୁଖ ପାଆନ୍ତିନି। କାଦରେ ଗୋଡ଼ ପଡ଼ିଲେ ପୋଖରୀ ତୁଠକୁ ଖୋଜା ପଡ଼େ। କାଦରେ ଗୋଡ଼ ପଡ଼ିଲେ ପୋଖରୀ ତୁଠକୁ ଖୋଜା ପଡ଼େ ବୋଲି ଆମେ ଜାଣି ସାରିଲା ପରେ କାହିଁକି ଫେରି ନ ଆସିବା 10 ପାଦ ପଛକୁ। ଆରମ୍ଭ ହେଇନି ଜୀବନର ଖେଳ। ଯେଉଁଠି ଜୀବନ ପରେ ଅଛି ଜିଇଁବା, 10 କପଟ ଦେହ ଦେଉଳର ଦିନରାତି ଖୋଲା। ନା ସେଠି ଅଛି ଜରାରୋଗ ଶୋକ, ନା ଅଛି କାମକ୍ରୋଧ ମୋହ। ଯାହା ତମେ ସବୁବେଳେ ଚାହଁ ମୋଠି ଭରପୁର ଥାନ୍ତା। ତମେ ହିଁ କୁହ ନା ପୂର୍ଣ୍ଣ ଯୌବନା ହୋଇ ରହିବାକୁ ତମ ପାଖେ ପାଖେ। ତମେ ହିଁ କୁହ ନା ପୂର୍ଣ୍ଣ ଯୌବନା ହୋଇ ରହିବାକୁ ତମ ପାଖେ ପାଖେ। ତମରି କଥାକୁ ବେଦର ଗାର କରି ବହଳ ବହଳ ଅନ୍ଧାର ଦୁଃଖ ନୈରାଶ୍ୟ ଭର୍ତ୍ତି ଜଞ୍ଜାଳସିକ୍ତ ଅନ୍ଧ ଅହମିକା ଛାଡ଼ି ମୁଁ ଚାଲି ଆସିଛି ଅମୃତ ଜୀବନ ଜିଇଁବାକୁ। ଆମେ ପରସ୍ପର ଗୋଟିଏ କ୍ୟୁରେ ଛିଡ଼ା ହୋଇ ଆକାଶ ଛୁଆଁ ସ୍ୱପ୍ନ ଦେଖିଲେ। ଆମେ ପରସ୍ପର ଗୋଟିଏ କ୍ୟୁରେ ଛିଡ଼ା ହୋଇ ଆକାଶ ଛୁଆଁ ସ୍ୱପ୍ନ ଦେଖିଲେ। ପ୍ରଥମେ ମୁଁ ବିରୋଧ କରୁଥିଲି ପୃଥିବୀଠୁ ଆକାଶର ଅଗଳନ ଦୂରତ୍ୱ। ପ୍ରଥମେ ମୁଁ ବିରୋଧ କରୁଥିଲି ପୃଥିବୀଠୁ ଆକାଶର ଅଗଳନ ଦୂରତ୍ୱ। ତମେ କିନ୍ତୁ ଜବରଦସ୍ତ ଯାଚିଦେଲ ଅଞ୍ଜଳି ଭର୍ତ୍ତି ଭରସା। ତମେ କିନ୍ତୁ ଜବରଦସ୍ତ ଯାଚିଦେଲ ଅଞ୍ଜଳି ଭର୍ତ୍ତି ଭରସା। କ୍ଷଣିକ ପ୍ରବଣତାରେ ଯାଚନା ପ୍ରତିଶ୍ରୁତି ଅନୁନ୍ନୟ, ଆଉ ବସ୍ ଭିତରେ ବିଧବାର ଦେହ ସଂଲଗ୍ନ ସ୍ପର୍ଶ, ଘନ ଘନ ଚଳଚଞ୍ଚଳ କଟାକ୍ଷ। ଏସବୁ ବସ୍ର ଫାଙ୍କା ସିଟ୍ ଠୁ ଖୁବ୍ ନିଆରା। ମୁଁ ବାରମ୍ବାର କହିଛି ଏସବୁ ମୋ ଦ୍ୱାରା ସମ୍ଭବ ନୁହେଁ।
ତାପରେ ତ ଆରମ୍ଭ ହେଇଛି ତମର ପ୍ରତିହିଂସା ପରାୟଣତା। ଭିନ୍ନ ଗୋଟେ ସ୍ୱପ୍ନ ଅନ୍ୱେଷଣ ନାଁରେ ନୁହେଁ, ତମର ଯଥେଷ୍ଟ ନୈତିକ ପରିବର୍ତ୍ତନ ପାଇଁ। ଭିନ୍ନ ଗୋଟେ ସ୍ୱପ୍ନ ଅନ୍ୱେଷଣ ନାଁରେ ନୁହେଁ, ତମର ଯଥେଷ୍ଟ ନୈତିକ ପରିବର୍ତ୍ତନ ପାଇଁ ମୁଁ ବାଧ୍ୟ ହୋଇ ଆହୁରି 10 ପଦ ଫେରି ଆସିଛି। ମୁଁ ବାଧ୍ୟ ହୋଇ ଆହୁରି 10 ପଦ ଫେରି ଆସିଛି। ତମକୁ କ୍ଷମା କରିଦେବା ବିରାଟ ଏକ ଅପରାଧ। ତମକୁ କ୍ଷମା କରିଦେବା ବିରାଟ ଏକ ଅପରାଧ। ଯୁଗେ ଯୁଗେ ନାରୀ କ୍ଷମାମୟୀ। ଆଦର୍ଶକୁ ବଞ୍ଚାଇବାର ମନସ୍ତତ୍ଵ କେବଳ କ୍ଷମା। ଯୁଗେ ଯୁଗେ ନାରୀ କ୍ଷମାମୟୀ। ଆଦର୍ଶକୁ ବଞ୍ଚାଇବାର ମନସ୍ତତ୍ଵ କେବଳ କ୍ଷମା। କ୍ଷମା ଦେବା ବ୍ୟକ୍ତି ମହାନ। କ୍ଷମା ଦେବା ବ୍ୟକ୍ତି ମହାନ। ଯେ କ୍ଷମା ପାଏ ସେଇଟା ଗୋଟେ ତା ପାଇଁ ଯନ୍ତ୍ରଣାକ୍ତ ଶାସ୍ତି। ଯେ କ୍ଷମା ପାଏ ସେଇଟା ଗୋଟେ ତା ପାଇଁ ଯନ୍ତ୍ରଣାକ୍ତ ଶାସ୍ତି। ଭିନ୍ନ ଗୋଟେ ମଣିଷକୁ ନେଇ ବଞ୍ଚିବାର ଲାଳସା ଚରିତାର୍ଥ ପାଇଁ ନୁହେଁ, ଭିନ୍ନ ଗୋଟେ ମଣିଷକୁ ନେଇ ବଞ୍ଚିବାର ଲାଳସା ଚରିତାର୍ଥ ପାଇଁ ନୁହେଁ, ତମର ଯଥେଷ୍ଟ ନୈତିକ ପରିବର୍ତ୍ତନ ପାଇଁ। ତମର ଯଥେଷ୍ଟ ନୈତିକ ପରିବର୍ତ୍ତନ ପାଇଁ ମୁଁ ଚାଲି ଆସିଛି ଅମୃତ ଜୀବନ ଜୀଇବାକୁ। ତମର ଯଥେଷ୍ଟ ନୈତିକ ପରିବର୍ତ୍ତନ ପାଇଁ ମୁଁ ଚାଲି ଆସିଛି ଅମୃତ ଜୀବନ ଜୀଇବାକୁ। ତମକୁ ଯନ୍ତ୍ରଣାକ୍ତ ଶାସ୍ତି ଦେଇ, ଖାସ୍ ତମକୁ ଯନ୍ତ୍ରଣାକ୍ତ ଶାସ୍ତି ଦେଇ।